জয় জগন্নাথ সমস্ত মর নমস্কার আজ নুযা নূ ভিডিওরে আপনার স্বাগত করছি মুদল কুমার জেলা আজ আমি জাঁয়া ওড়শা কুইজ উপরে আসুন প্রথম কোশ্চিন ডকরা কাম ডোকরা কামাই ওড়শার কেউ জেলা প্রসিদ্ধ ডোকরা কামপিং ওড়শার কেউ জেলা প্রসিদ্ধ ঢেঙ্ানাড় জেলা প্ৰচিদ ডোকৰা কাম এবাৰ আচিব পৰৱৰ্তী কোৱশ্চিন চিলিকা কাৱ্যৰ ৰচয়তা কি চিলিকা কাব্যৰ ৰচয়তা কি চিলিকা কাব্য ৰচয়তা ৰাধানাথ ৰায় এই আচিবশ্চিন্ কল্লা পাঠ অভয়াৰণ্য কল্লাপাট অভয়ারণ্য কেউ জেলার রয়েছে কলাপাট অভয়ারণ্য রয়েছে কলাহি জিল কলাহ জেলার রয়েছে কল্লাপাট অভয়ারণ্য এবার আসব পরবর্তী কোশ্চিন মাণিকেশ্বরী মাণিকেশ্বরী মন্দির কেউঠে অবস্থিত মাণিকেশ্বরী মন্দির ঠারে অবস্থিত ভবানীপাটনা ঠে কলাহ জেলার ଭବାନୀପାଟଣା ଠାରେ ମାଣିକେଶରୀ ମନ୍ଦିର ତିଆରି ହୋଇଛି ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ କବି ସୂର୍ଯ୍ୟ କବି ସୂର୍ଯ୍ୟ କିଏ କବି ସୂର୍ଯ୍ୟ ଏଇଟା ସମସ୍ତେ ପ୍ରାୟ ଜାଣିଥିବେ କବି ସୂର୍ଯ୍ୟ ବଳଦେବ ରଥ ବୋଲି କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ ଅସୁରଗଡ଼ ଦୁର୍ଗ ଅସୁରଗଡ଼ ଦୁର୍ଗ କେଉଁ ଜିଲ୍ଲାରେ ରହିଛି ଅସୁରଗଡ଼ ଦୁର୍ଗ କେଉଁ ଜିଲ୍ଲାରେ ରହିଛି ଅସୁରଗଡ଼ ଦୁର୍ଗ ରହିଛି କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡି ଜିଲ୍ଲାରେ ରହିଛି ଆମର ଅସୁରଗଡ଼ ଦୁର୍ଗ ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ କ୍ଷୀରଚୋରୀ ଗୋପୀନାଥ ମନ୍ଦିର କ୍ଷୀରଚୋରୀ ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ଜାଣିଥିବେ ସମସ୍ତେ କ୍ଷୀରଚୋରୀ ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ লাঙ্গুড়া লাগুড়া নরসিংহদেব এখন নির্মাণ করেঙ্গুড়া নরসিংহদেব এবার আসব পরবর্তী কোশ্চিন ওড়শার বর্তমান ব্লক সংখ্যা কেতে আমশার ব্লক সংখ্যা কেত চৌদটি ব্লক এবার বর্তমান ওড়িশায় রয়েছে তিনশ চৌদটি এবার নম্বর কোশ্চিন ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଶାର ଭୂମି ରୂପକ କେତେ ଭାଗରେ ବିଭକ୍ତ କରାଯାଇଛି ଓଡ଼ିଶାର ଭୂମି ରୂପକ ଭୂମି ରୂପକ କେତେ ଭାଗରେ ବିଭକ୍ତ କରାଯାଇଛି ତିନି ଭାଗରେ ଓଡ଼ିଶାର ଭୂମି ରୂପକକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବେ ଆସିବ ଦଶ ନମ୍ବର କୋଶ୍ଚିନ୍ ପରବର୍ତ୍ତୀ କୋଶ୍ଚିନ୍ ନନ୍ଦିଘୋଷ ରଥର ଦଉଡ଼ିର ନାମ କ'ଣ ଆମ ଜଗନ୍ନାଥ ମନ୍ଦିର ପୁରୀର ଯେଉଁ ରଥଯାତ୍ରା ହୋଇଥାଏ ସେହି ରଥଯାତ୍ରାର ନନ୍ଦିଘୋଷ ରଥର ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦଉଡ଼ିର ନାମ କ'ଣ ଦଉଡ଼ିର ନାମ ବସୁକି ଯାହା ବାସୁକି ତା'ର ନନ୍ଦିଘୋଷ ରଥର ଦଉଡ଼ିର ନାମ ଏବେ ଆସିବ ପରବର୍ତ୍ତୀ ଗୋସିଂ ଆହେ ଦୟାମୟା ବିଶ୍ୱବିହାରୀ କବିତାର ରଚୟତା କିଏ କରିଥିଲେ ଆହେ ଦୟାମୟା ଆମେ ସବୁବେଳେ ଆମ ବିଦ୍ୟାଳୟରେ ପ୍ରଥମ ଗଲାପରେ ଏହି ସଙ୍ଗୀତଟିକୁ ଆମେ ବୋଲିଥାଉ ଆହେ ଦୟାମୟା ବିଷ ବିହାରୀ ଏହାର ଏହି କବିତାର ରଚୟତା କିଏ ଏହାର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ ଆହେ ଦୟାମୟା ବିଷ ବିହାରୀ କବିତାକୁ ଗାନ କରିଥିଲେ ରଚନା କରିଥିଲେ ରାମକୃଷ୍ଣ ନନ୍ଦ ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି ସେ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ ଯାଜପୁରରେ ଥିବା ଦଶାସ୍ୱମେଘ ଘାଟ ଯାଜପୁରରେ ଥିବା ଦଶାସ୍ୱମେଘ ଘାଟ କେଉଁ ନଦୀ କୂଳରେ ରହିଛି ଯାଜପୁରର ଥିବା ଦଶାଶ୍ୱମେଘ ଘାଟ କେଉଁ ନଦୀ କୂଳରେ ରହିଛି ବୈତରଣୀ ନଦୀ କୂଳରେ ଦଶାଶ୍ୱ ମେଘ ଘାଟ ରହିଛି ବୈତରଣୀରେ ନଦୀ କୂଳରେ ଏବେ ଆସିବେ ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଶାର କେଉଁ ଜିଲ୍ଲାରେ ଶିଶୁ ଶ୍ରମିକ ନାହାନ୍ତି ଓଡ଼ିଶାର କେଉଁ ଜିଲ୍ଲାରେ ଆମ ଶିଶୁ ଶ୍ରମିକ ନାହାନ୍ତି ଶିଶୁମାନେ ସେଠାରେ ଶ୍ରମିକ ନାହାନ୍ତି କେଉଁ ଜିଲ୍ଲାରେ ମୟୂରଭଞ୍ଜ ଜିଲ୍ଲାରେ କୌଣସି ଶିଶୁ ଶ୍ରମିକ ନାହାନ୍ତି ଏବେ ଶିବ ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ ଆମ ଓଡ଼ିଶାର ବାଣୀ କ୍ଷେତ୍ର ବା ଏକ ଶିକ୍ଷାର କ୍ଷେତ୍ର ଆମ ଜଗତସିଂହପୁର ଜିଲ୍ଲାକୁ ବାଣୀ କ୍ଷେତ୍ର ବୋଲି କୁହାଯାଏ ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ ବା ଷୋହଳ ନମ୍ବର କୋଶ୍ଚିନ୍ ବକ୍ସାଇଡ଼ ଉତ୍ପାଦନ ବକ୍ସାଇଡ଼ ଉତ୍ପାଦନ କ୍ଷେତ୍ରରେ ଭାରତରେ ଓଡ଼ିଶାର ସ୍ଥାନ କେତେ ବକ୍ସାଇଡ଼ ଉତ୍ପାଦନ କ୍ଷେତ୍ରରେ ଭାରତରେ ଓଡ଼ିଶାର ସ୍ଥାନ କେତେ ପ୍ରଥମ ଓଡ଼ିଶାର ସ୍ଥାନ ପ୍ରଥମ ଓଡ଼ିଶାର ବକ୍ସାଇଡ଼ ଉତ୍ପାଦନ ହୋଇଥାଏ ଭାରତରେ আমাৰে প্ৰথম হৈ থাকে প্ৰথমৰে অঁ আমি এইবাৰ আচিব সত নম্বৰ কোৱশ্চিন পৰৱৰ্তী কোৱশ্চিন্ কোণাৰ্ক মন্দিৰৰ জগমোহন কলিংগশলীৰ কেও দেউল শৈলীৰে নিৰ্মিত হৈছিল কোণাৰ্ক মন্দিৰৰ জগমোহন কলিংগ শৈলীৰ কেও দেউল শৈলীৰে নিৰ্মিত হৈছিল পিঢ়া দেউল ଏବେ ଆସିବ ପରବର୍ତ୍ତୀ କୋଶ୍ଚିନ୍ ଓଡ଼ିଶା ରସଗୋଲାକୁ କେଉଁ ମସିହାରେ ଜିଆଇ ଟ୍ୟାଗ ମିଳିଛି ଓଡ଼ିଶାର ରସଗୋଲାକୁ ରସଗୋଲା ଜାଣିଥିବା ଓଡ଼ିଶାର ଏକ ପ୍ରସିଦ୍ଧ ଖାଦ୍ୟ ସେହି ରସଗୋଲାକୁ କେଉଁ ମସିହାରେ ଜିଆଇ ଟ୍ୟାଗ୍ ମିଳିଛି ଓଡ଼ିଶାର ଦୁଇହଜାର ଉଣେଇଶ ରିସେଣ୍ଟଲି ଦୁଇହଜାର ଉଣେଇଶରେ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି এবার আসব পরবর্তী কোশ্চিন উৎকল ট্যানে উৎক্যানে কি উৎকল ট্যানেরি কি প্রতিষ্ঠা করে মধুসূদন দাস উৎকল ট্যানে প্রতিষ্ঠা করে এবার আসব শেষ কোশ্চিন পরবর্তী কোশ্চিন গান্ধীজি প্রথমে ଓଡ଼ିଶାକୁ କେବେ ଆସିଥିଲେ ମହାତ୍ମା ଗାନ୍ଧୀ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ କେବେ ଆସିଥିଲେ ଓଡ଼ିଶାକୁ ଆସିଥିଲେ ଉଣେଇଶହ ଏକୋଇଶ ମସିହା ମାର୍ଚ୍ଚ ମାସ ତେଇଶ ତାରିଖରେ ଗାନ୍ଧିଜୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ ଉଣେଇଶହ ଏକୋଇଶ ମସିହା ମାର୍ଚ୍ଚ ତେଇଶ ତାରିଖ ଏଥିମଧ୍ୟରେ ଭିଡ଼ିଓଟି ଶେଷ ହେଲା